ସମସ୍ତଙ୍କୁ ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ବନ୍ଧୁଗଣ। ପୁଣି ଥରେ ସ୍ୱାଗତ ଆଉ ଗୋଟେ ରିଭ୍ୟୁ ଭିଡ଼ିଓକୁ। ଦେଖ, ଗଲା ଥର ତ ଆମେ ଗୋଟେ ଇକୋ ଫ୍ଲୋକୁ ରିଭ୍ୟୁ କରିଥିଲୁ, ରିଭର 2 ମ୍ୟାକ୍ସକୁ। ଭୁଲ ମଡ଼େଲ ଗୋଟେ ପଳେଇ ଆସିଥିଲା, ଭୁଲ ବଶତଃ ରିଟର୍ନ ବି ହେଇଗଲା ସେଇଟା। ଏଇଟା ଆଉ ଜଣଙ୍କର କୃପାରୁ ଆମକୁ ଟିକେ ମିଳିଲା। ସେଇଟା ତ ଆପଣ କ୍ୟାମ୍ପିଂ ଚ୍ୟାନେଲରେ ଦେଖିବେ ଡିଟେଲଟା। କିନ୍ତୁ ଏଇଠି ମୁଁ କହି ରଖିବାକୁ ଚାହିଁବି, ଏଇଟା ଆମେ ଟେଷ୍ଟିଂ କଲୁ, ରିଭ୍ୟୁ କଲୁ, ସବୁ କଲୁ, ବହୁତ ବଢ଼ିଆ କାମ କରୁଛି। ଇଏ ହେଉଛି ଇକୋଫ୍ଲୋର ଡେଲ୍ଟା 2। ଆର ଉପରେ ଗୋଟେ ମଡ଼େଲ ଆସୁଛି ଡେଲ୍ଟା 3। ଆର ତଳକୁ ଯେଉଁଟା ମଡ଼େଲ ଆସୁଛି ରିଭର 3, ରିଭର 2 ମ୍ୟାକ୍ସ ଗୋଟେ ଆସୁଛି। ଯେଉଁମାନେ ଆଉଟଡୋର୍ କ୍ୟାମ୍ପିଂ, ବେଶୀ ଦିନ ବାହାରେ ରହନ୍ତି, ଟ୍ରାଭେଲ୍ କରନ୍ତି, ଗାଡ଼ିରେ ବୁଲନ୍ତି, ବାହାରର କରେଣ୍ଟରେ ବହୁତ ଡିପେଣ୍ଡ ରୁହନ୍ତି, ସେଇମାନଙ୍କ ଲୋକମାନଙ୍କ ପାଇଁ ଏଇଭଳିଆ ଜିନିଷଟି ଏକଦମ ପ୍ରଯୁଜ୍ୟ। ପାୱାରଫୁଲ୍ ମଧ୍ୟ ଅଛି। ଗଲାଥର ଯେଉଁ ରିଭ୍ୟୁ କରିଥିଲୁ, ସେଇଟା ହେଉଛି 512 ୱାଟ୍ ଆୱାର, ଏଇଟା ହେଉଛି 1024 ୱାଟ୍ ଆୱାର, ଡବଲ୍ ପାୱାର। ତାପରେ ଆଉଟପୁଟ୍ ମଧ୍ୟ ଅଧିକା। ସେଇଟା ଥିଲା ମ୍ୟାକ୍ସିମମ୍ 1200 ୱାଟ୍ ଆଉଟପୁଟ୍, ଏଇଟା ଅଛି ମ୍ୟାକ୍ସିମମ୍ ବୁଷ୍ଟ ଯଦି କରିବେ 2600 ୱାଟ୍। ମାନେ ଟିଭି, ଫ୍ରିଜ୍, ଏସି ସବୁ କିଛି ଚାଲିଯିବ ଏଇଥିରେ। ଆଉ ମିଡ଼ିୟମ୍ ସାଇଜ୍ର ଇଣ୍ଡକ୍ସନ୍ କୁକର୍ ମଧ୍ୟ ଯେଉଁ ଥାଉଛି, 1600 ୱାଟ୍ର ଇଣ୍ଡକ୍ସନ୍ କୁକର୍ ଲଗାଇବେ ମଧ୍ୟ ଚାଲିଯିବ। ଆଉ ସେଇ ଯେଉଁ ଦେଖୁଛ, ସେ ଦେଖିଦିଅ, ଏଇ ଯେଉଁ ଗ୍ରାଇଣ୍ଡରଟା, ଏଇଟା ଗୋଟେ 750 ୱାଟ୍ର ପ୍ରୀତି ଯୋଡ଼ିଆ ଗ୍ରାଇଣ୍ଡର ଆମେ ୟୁଜ୍ କରୁଛୁ, ଘରେ ମଧ୍ୟ ୟୁଜ୍ ହେଉଛି। ଆକୁ ମଧ୍ୟ ମୁଁ ଏଇଥିରେ ଲଗେଇ ଟେଷ୍ଟ କଲି, ବଢ଼ିଆ ରନ୍ କରୁଛି ବିନା କିଛି ପ୍ରୋବ୍ଲେମ୍ରେ। ଆଜି ମଧ୍ୟ କ୍ୟାମ୍ପିଂରେ ମଧ୍ୟ ୟୁଜ୍ ହେବ, ସେଇଟା କ୍ୟାମ୍ପିଂ ଭିଡ଼ିଓରେ ଆପଣ ଦେଖିବେ। ଆଉ ଗ୍ରାଇଣ୍ଡରଟା ମଧ୍ୟ ଭଲ ଯେ, ଗ୍ରାଇଣ୍ଡର ଉପାଖ୍ୟାନ ଆଉ ଗୋଟେ ଦିନ କହିବା, ନାଇଁ କି? ହଁ। ନହେଲେ ନଈ ବୁଡ଼ି ରଚନା ଦେଖିଲା ବେଳକୁ ଗାଈ ରଚନା ଆଡ଼େ ପଳେଇବ। ନହେଲେ ଗୋଟେ ଚାଲିଥିବ, ଆଉ ଗୋଟେ ହେଲେ ପୁରା କନଫ୍ୟୁଜ। ସେଥିପାଇଁ ତାକୁ ସାଇଡ଼୍ ରଖିଦିଅ। ଏଇଥିରେ ଦେଖନ୍ତୁ, ସାମ୍ନା ପଟେ ଦୁଇଟା ଟାଇପ୍ ସିର 100 ୱାଟ୍ର ପୁରା ହାଇ ସ୍ପିଡ଼ ଆଉଟପୁଟ୍ ମିଳିବ ଆଉ ଚାରିଟା ଟାଇପ୍ ଏ ପୋର୍ଟ ମିଳିବ। ସେ ଭିତରୁ ଦୁଇଟା ହାଇ ସ୍ପିଡ଼ ରହିବ, ଦୁଇଟା ନର୍ମାଲ୍ ରହିବ। ଏପଟେ ଦେଖିବେ, ଦୁଇଟା ଏସି ଆଉଟପୁଟ୍ ରହିବ ଆପଣଙ୍କୁ 16 ଏମ୍ପିୟରର ପାୱାରଫୁଲ୍ ବାଲା, ଆଉ ଦୁଇଟା ନର୍ମାଲ୍ ରହିବ। ଆଉ କାର୍ ଚାର୍ଜର ବି ଏଇଠି ଲଗେଇ ପାରିବେ ଆଉଟପୁଟ୍ ନେବା ପାଇଁ। ଆଉ ଏଇ ଭିତରେ ରହିବ ଆପଣଙ୍କ ତିନିଟା ଜିନିଷ ରହିବ। ଓଭରଲୋଡ଼ ପ୍ରୋଟେକ୍ସନ୍ ଗୋଟେ ଅଛି, ଅଟୋମେଟିକ୍ ସିଏ ଡ୍ରପ୍ ହେଇଗଲେ ଆପଣ ଏଇଠି ପୁଣି ରନ୍ କରିପାରିବେ। ଆଉ କରେଣ୍ଟରେ ଚାର୍ଜ କରିବା ପାଇଁ ଗୋଟେ ପୋର୍ଟ ରହିବ ଏ ପାଖରେ। ଆଉ ଏ ପାଖରେ ରହିବ ଆପଣଙ୍କର ସୋଲାର ପ୍ୟାନେଲ୍ କିମ୍ବା କାର୍ ଚାର୍ଜର ଲଗାଇବା ପାଇଁ। କିନ୍ତୁ ଗୋଟେ ଜିନିଷ, ଏଇ ଯେଉଁ ଦେଖୁଛନ୍ତି ବଡ଼ ଏସି ପୋର୍ଟ ଯେଉଁ ଅଛି, ସବୁବେଳେ ପ୍ରୋବ୍ଲେମ୍ କ'ଣ ହୁଏ ଜାଣିଛ? ଆମକୁ ଛୋଟ ଏସି ପୋର୍ଟରୁ ବଡ଼ ଏସି ପୋର୍ଟ କରିବା ପାଇଁ ଆଡାପ୍ଟର ଯେଉଁ ଥାଉଛି, ମାନେ ମଲ୍ଟି ପ୍ଲଗ୍ ଯେଉଁ ଥାଉଛି, ସେଇଟା ଇଜିଲି ମିଳିଯାଉଛି, ଆଭେଲେବଲ୍ ହେଇଯାଉଛି। କିନ୍ତୁ ବଡ଼ରୁ ଛୋଟ କରିବା ପାଇଁ ବହୁତ କଷ୍ଟରେ ଆଭେଲେବଲ୍ ହୁଏ। ମୁଁ ଖୋଜିଲା ପରେ ଜାଣିଲି, ଖାସ୍ କରିକି ରୁରାଲ୍ ଏରିଆ ମାନଙ୍କରେ, ଯେଉଁ ଛୋଟ ଏରିଆ ମାନଙ୍କରେ। ବଡ଼ ସିଟିରେ ତ ମିଳିଯିବ ଇଜିଲି, ରୁରାଲ୍ ଏରିଆରେ ଟିକେ ମିଳିବାଟା କଷ୍ଟ ଆମ ଭଳିଆ ଏରିଆରେ। କିନ୍ତୁ ଭାଗ୍ୟବଶତଃ ମୁଁ ଖୋଜି ଖୋଜି ଗୋଟେ ପାଇଗଲି। ଏଇ ଦେଖୁଛନ୍ତି କୋନାର ଏଇଟା, ଏମିତି ଟାଇପ୍ର ଦରକାର। ଏପଟଟା ବଡ଼ ଥିବ, ଏଇଠି ଆପଣ ମଲ୍ଟିପ୍ଲଗ୍ ସାନ ବଡ଼ ସବୁ ଲଗାଇ ପାରିବେ ଏଇଠି। ମାନେ ଯଦି ଏକ୍ସଟେନସନ୍ ବୋର୍ଡ଼ ଲଗାଇବାକୁ ଚାହୁଁଛନ୍ତି ସପୋଜ୍, ତ ଏମିତିଆ ବୋର୍ଡ଼ ଲଗାଇବା ପାଇଁ ଏମିତି ୱାଇର୍ ଥାଉଛି, ଏଇଟା ଲାଗିବନି ଡାଇରେକ୍ଟ ଏଇଠି। ଆକୁ ଆପଣ ଏମିତି ମଲ୍ଟିପ୍ଲଗ୍ରେ ଲଗାଇବେ, ତାପରେ ଏଇଠି ଏସି ପୋର୍ଟରେ ଲଗାଇବେ। ଏମିତିର ଦୁଇଟା କିଣିଲେ ଏପଟେ ମଧ୍ୟ ଆଉ ଗୋଟେ ସାଇମଲ୍ଟେନିୟସଲି ଆପଣ ନେଇପାରିବେ ପାୱାରଟା ଆଉଟପୁଟ୍। ଏ ବୋର୍ଡ଼ରେ ଆପଣଙ୍କୁ ଏତେ ଗୁଡ଼ାଏ ପୋର୍ଟ ମିଳିଗଲା, ଏଇଠୁ ଯେତେଟା ଲଗାଉଛ ଲଗ, ସେମିତି ଅପସନ୍ ରହିଲା ଆଉ। ଆଉ ବଢ଼ିଆ, ଏଇଟା ତ ବ୍ଲୁଟୁଥ୍ ମଧ୍ୟରେ କାମ କରୁଛି ନା? ହଁ, ଭଲ ଜିନିଷ ହେଲା ଏଇଥିରେ ମୋବାଇଲ ଆପ୍ଲିକେସନ୍ ମିଳୁଛି ଇକୋଫ୍ଲୋର। ସେଇଥିରେ ଆପଣ ଫୁଲ୍ଲି କଷ୍ଟମାଇଜ୍ କରିପାରିବେ ଆଉ ଫୁଲ୍ଲି କଣ୍ଟ୍ରୋଲ୍ କରିପାରିବେ। ମାନେ ଆପଣ ପ୍ରତ୍ୟେକ ପୋର୍ଟକୁ ଅଲଗା ଅଲଗା ଭାବରେ ମଧ୍ୟ କଣ୍ଟ୍ରୋଲ୍ କରିପାରିବେ। ଧରନ୍ତୁ ଆପଣ ଏସି ପାୱାର ୟୁଜ୍ କରୁଛନ୍ତି, ୟୁଏସ୍ବିକୁ ଅଫ୍ କରିବାକୁ ଚାହୁଁଛନ୍ତି, କରିପାରିବେ। କେତିକି ଚାର୍ଜ ହେଲା ସେଇଟା ଦେଖିପାରିବେ। ତାପରେ ଚାର୍ଜିଂ ସ୍ପିଡ଼କୁ ମଧ୍ୟ କଣ୍ଟ୍ରୋଲ୍ କରିପାରିବେ। ସପୋଜ୍ ଆପଣ ଚାହୁଁଛନ୍ତି ବ୍ୟାଟେରୀ ଲାଇଫ୍ଟା ଲଙ୍ଗ୍ ଲାଷ୍ଟିଂ ହେଉ, ତ ବ୍ୟାଟେରୀ ଲାଇଫ୍ ଲଙ୍ଗ୍ ଲାଷ୍ଟିଂ କରିବାକୁ ହେଲେ ମ୍ୟାକ୍ସିମମ୍ ପାୱାରରେ ଚାର୍ଜ କରିବା କଥା ନୁହଁ। ମ୍ୟାକ୍ସିମମ୍ ପାୱାରରେ ଯଦି ଆପଣ ଏଟାକୁ ଚାର୍ଜ କରିବେ, 70 ମିନିଟ୍ରେ ଚାର୍ଜ ହେଇଯିବ, କିନ୍ତୁ 1200 ୱାଟ୍ରେ ସିଏ ପୁରା ପାୱାରଟା ନେବ। ମୁଁ ରେକମେଣ୍ଡ କରିବି, ଯେତେ କମ୍ ସ୍ପିଡ଼ କରିବେ, ବ୍ୟାଟେରୀ ଲାଇଫ୍ଟା ସେତେ ବଢ଼ିବ। ମୁଁ ତାକୁ 300ରୁ 400 ଭିତରେ ରଖୁଛି ୱାଟ୍ ଯେଉଁ ଚାର୍ଜିଂ ସ୍ପିଡ଼ଟାକୁ। ଫଳରେ ସିଏ 2.5 ଘଣ୍ଟାରୁ 3 ଘଣ୍ଟା ନେଇପାରେ ଫୁଲ୍ ଚାର୍ଜ ହେବା ପାଇଁ। କିନ୍ତୁ ବ୍ୟାଟେରୀ ହେଲ୍ଥ ପାଇଁ ଭଲ ସେଇଟା ଲଙ୍ଗ୍ ଟର୍ମରେ। 3000 ସାଇକେଲ ତ କମ୍ପାନୀ କହୁଛି, ସାଇକେଲ ମଧ୍ୟ ହେବାକୁ ଦେବେନି। ଯେମିତିକି ମାନି ନିଅନ୍ତୁ ଆପଣ ଚାର୍ଜ କରୁଛନ୍ତି ଆକୁ 100%, ପୁଣି ଆଉ ଥରେ ୟୁଜ୍ କରିକି ଜିରୋକୁ ଧରି ଆସୁଛନ୍ତି, ସେଇଠି ଗୋଟେ ସାଇକେଲ କମ୍ପ୍ଲିଟ୍ ହେଇଯାଉଛି। ତାକୁ କମ୍ପ୍ଲିଟ୍ ନ କରିବା ପାଇଁ ଯେତେବେଳେ ବି ଚାର୍ଜ କରିବେ, ତାକୁ ଲିମିଟ୍ ଏଇଠି ମୋବାଇଲ ଆପ୍ଲିକେସନରେ କରିଦେଇପାରିବେ 85। 85% ଯାଇକି ସେ ଅଟୋମେଟିକ୍ କରେଣ୍ଟ ବନ୍ଦ ହେଇଯିବ। ମ୍ୟାକ୍ସିମମ୍ 80ରେ କଲେ ଆହୁରି ଭଲ। ମୁଁ 85 କରିଛି, ଦରକାର ହିସାବରେ, ନିଜର ୟୁଜେସ୍ ହିସାବରେ ରହିଲା ସେଇଟା। ମୁଁ ତାକୁ 85 କରିଛି। ତାପରେ ୟୁଜ୍ କଲାବେଳେ ଏଠି ତ ଦେଖାଉଥିବ ଡିସପ୍ଲେରେ କେତେ ପାୱାର ଆଉ ଅଛି, କେତେ ଆଉ ହେଇପାରିବ, ସବୁ ଡିଟେଲ୍ ଦେଖାଉଥିବ। ତାକୁ ଧରିକି ପ୍ଲାନ୍ କରିପାରିବ, ପାୱାର କମେଇ ପାରିବ, ନହେଲେ କେଉଁଟା ବନ୍ଦ କରିଦେଇପାରିବ। ସେମିତି କଲେ ବି ସେତିକି ପାୱାର ବି ଯଥେଷ୍ଟ। ମୋତେ ତ ବଢ଼ିଆ ଲାଗିଲା ଏଇଟା। ଫାର୍ମ ହାଉସ୍ରେ ବଢ଼ିଆ ବେଟର୍ ହେବ। ସୋଲାର ଗୋଟେ ଫିଟିଂ କରିଦେଲେ, ଫାର୍ମ ହାଉସ୍ ଯାକ ଥିବ, ରଖିଦେଲେ ଆରାମସେ ଟେନସନ୍ ବିନା ଫ୍ରି। ହଁ, ବହୁତ କରିହେବ। ପୁଣି ଏପଟେ ଗୋଟେ ପୋର୍ଟ ଦେଖେଇବି। ଇଏ ଦେଖନ୍ତୁ, ଏଇଟା ଗୋଟେ ଫିଚର୍ ଅଛି। ଏଇଟା ଟିକେ ମାତ୍ର କଷ୍ଟଲି ଫିଚର୍ଟା। ଏଇ ଯେଉଁ ପୋର୍ଟ ଦେଖିଛ କି ନାହିଁ? ଏଇଟା ହେଇଠି, ଏଇଟା ଦେଖ, ହେଇଠି, ଏଇଟା ଦେଖୁଛ? ହୁଁ। ଏଇଟା ଗୋଟେ କଷ୍ଟଲି ଫିଚର୍ଟା ଏଇଟା। ସେ ଫିଚର୍ କ'ଣ? ଆ ଭଳିଆ ସେମ୍ ଗୋଟେ ଏକ୍ସଟେନସନ୍ ବ୍ୟାଟେରୀ ମିଳୁଛି, ସେମ୍ ପାୱାରର। ଆ ଉପରେ ଥୋଇ ଦେଇକି ତାକୁ ମଧ୍ୟ କନେକ୍ଟ କରିକି ଦୁଇଟି ଜାଗାର ପାୱାର ଏକା ସାଙ୍ଗେ ନେଇକି ୟୁଜ୍ କରିହେବ। କିନ୍ତୁ ସେଇଟା କିଣିଲେ ପାଖାପାଖି ଆ ଭଳିଆ ହିଁ ଦାମ ପଡ଼ିଯିବ। ସେଇ ପାଖାପାଖି 55-60 କି କ'ଣ ପଡ଼ିପାରେ। ବର୍ତ୍ତମାନ ପର୍ଯ୍ୟନ୍ତ ସେଇଟା ଏଭେଲେବଲ୍ ନାହିଁ ମାତ୍ର ଇଣ୍ଡିଆରେ। ଫ୍ୟୁଚର୍ ଯଦି ହେଲା ବୋଲେ କରିପାରିବେ। ସେଇଟା ଅପସନ୍ ଗୋଟେ ଅଛି, ସେ ଦେଇଦେଇଛି, କଷ୍ଟଲି ଅପସନ୍। ଆଉ ଯେଉଁମାନେ ଫାର୍ମ ହାଉସ୍ ରହୁଛନ୍ତି କିମ୍ବା ବଡ଼ ବଡ଼ କାରାଭ୍ୟାନ୍ ୟୁଜ୍ କରୁଛନ୍ତି, କ୍ୟାମ୍ପର ଭ୍ୟାନ୍ ସବୁ ଥାଉଛି ନାହିଁ, ଭ୍ୟାନ୍ ୟୁଜ୍ କରୁଛନ୍ତି, ବହୁତ ବହୁତ ଦିନ ବାହାରେ ରହିଯାଉଛନ୍ତି, ଚାର୍ଜିଂ ଅପସନ୍ ମିଳୁନି ସେମାନଙ୍କୁ, ସେମାନେ ନେଇପାରିବେ ସେମିତି ମଧ୍ୟ। ହଁ, ମୋତେ ତ ଲାଗୁଛି ସାଇକେଲ ଜର୍ଣ୍ଣି ପାଇଁ ବି ବୋଧେ ଏଇଟା ବହୁତ ଫିଟ୍ ହବ। ଟିକେ ଓଜନିଆ ଥିବ ବୋଧେ ଲାଗୁଛି। ସାଇକେଲ କ'ଣ, ତମେ ଚାଲିକି ମଧ୍ୟ ପିଠିରେ ଓହ୍ଲେଇକିରି ମୋବାଇଲ ଚାର୍ଜ କରି କରି ବୁଲୁନ, ହବ। କେବେ ସରିବନି ମୋବାଇଲ। ତମେ ଖାଲି ରିଲ୍ ସ୍କ୍ରଲ୍ କରୁଥିବ ବସିକିରି। ବାକି ଯେଉଁ ଆମେ ଆକୁ ୟୁଜ୍ କରିବୁ, ତାକୁ ଆପଣ କ୍ୟାମ୍ପିଂ ଚ୍ୟାନେଲରେ ଆମର ପୁରା ଭିଡ଼ିଓଟା ଦେଖିପାରିବେ। ଯଦି ଏଇଟା କିଣିବାକୁ ଚାହୁଁଛନ୍ତି, ତାହେଲେ ଆମାଜନର ଆଫିଲିଏଟ୍ ଲିଙ୍କ୍ ଆସୁଥିବ, ତାକୁ ଯାଇ ସେଇଠି ମଧ୍ୟ ଚେକ୍ ଆଉଟ୍ କରିପାରିବେ। ଆଉ ଫ୍ଲିପକାର୍ଟ ଲିଙ୍କ୍ଟା ମଧ୍ୟ ଥିବ କି ନାହିଁ ଡାଉଟ୍ ଟିକେ। ନିଶ୍ଚୟ ଯାଇକି ଲିଙ୍କ୍ରେ କ୍ଲିକ୍ କରି ଚେକ୍ ଆଉଟ୍ କରିପାରିବେ। ଆଉ ତ ଜଲ୍ଦି ମିଶିବା ନୂଆ ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ଆଜିର ରିଭ୍ୟୁରେ ବିଦାୟ ଦିଅନ୍ତୁ। Bye bye. Bye bye.